ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମହାର ଗ୍ରୁପ ଫାର୍ମିଂ ଚ୍ୟାନେଲରେ। ଆମେ ଏବେ ପହଞ୍ଚିଛୁ ସୋନପୁର ଜିଲ୍ଲାରେ। ଦେଖନ୍ତୁ, ମାନେ ମାଛ ଚାଷ କିଭଳି ଭାବରେ କରାହେଇଛି ଏଠି, ଓ ମାଛ ଚାଷରେ ଆଣିଥିବେ ଆପଣ ଭଲ କରି ଚାଷରେ କେମିତି ଲାଭବାନ ହେଉଛନ୍ତି, ସେଥିପାଇଁ ଟ୍ୟାଙ୍କ ଗୁଡ଼ାକ କେମିତି ତିଆରି କରାହେଇଛି ଦେଖନ୍ତୁ। ଏଠି ଯାହା ଦେଖୁଛନ୍ତି ଦେଖନ୍ତୁ, କେମିତି ଭଲ କରି ମାନେ ଟ୍ୟାଙ୍କ ଗୁଡ଼ାକ ବନା ହେଇଛି। ଏ ସବୁଥିରେ ମାଛ ବି ଗାଁ ଛୁଆ ହେଇଛି। ମୁଁ ଦର୍ଶକ ବନ୍ଧୁ କହି ରଖୁଛି, ଜାଗା ପର ମାନେ ଓନର ସହିତ ଆମର ମାନେ ସାକ୍ଷାତକାର ହେଇପାରିଲାନି, ସେଥିପାଇଁ ଆପଣଙ୍କୁ ଖାଲି ମୁଁ ଦେଖାଉଛି କେଉଁ ପ୍ରକାର ଟ୍ୟାଙ୍କ ତିଆରି କରିଛନ୍ତି। ଆଉ ଏଥିରେ ମାଛ ଚାଷ ମଧ୍ୟ କରିଛନ୍ତି, ଆଉ ସେ ବହୁ ବର୍ଷ ହେଲା କରି ଆସୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ କହିବି, ଆପଣଙ୍କୁ ଶିଖିବା ଜିନିଷ ଏଇଠି ହେଉଛି ଯେ ମାଛ ଚାଷ ଗୋଟେ ଲାଭଦାୟକ ଚାଷ। ଏଇ ଚାଷ କଲେ ଆପଣ ବହୁତ କିଛି ଲାଭ ପାଇପାରିବେ, ମାନେ ଆପଣଙ୍କର ଆଉ ଯେଉଁ ଗୋଟେ ମିନିଟ୍ ଖାଲି ଜି ସେମିତି ପ୍ରକାର ଜମି ଅଛି, ଆପଣ ତାକୁ ଲିଜ୍ରେ ନିଅନ୍ତୁ ବା ନିଜ ଜମି ଅଛି ସେଥିରେ ଯଦି ସେମିତି ଟ୍ୟାଙ୍କ ତିଆରି କରି ଆପଣ ନିଜେ ମାଛ ଚାଷ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଏହି ଜାଗାରେ ଆଉ ଗୋଟେ ଦିନ ପୁଣି ସୁଟିଂ ହେବ ଭିଡ଼ିଓଟା, ଏଇଠି ଆପଣଙ୍କୁ ମୁଁ ଦେଖେଇବି। ଏଇଠି ଏମାନେ ଫିସ୍ ଫାର୍ମ ଓନ୍ଲି କରିଛନ୍ତି, ସେ ଜାଗାରେ ଫିସ୍ ଆଣ୍ଡ ଡଗ୍ ଫାର୍ମ ମଧ୍ୟ କରିବି। ସେ ଜିନିଷଟା ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ମୁଁ ବହୁତ ଖୁସି, ସେଥିପାଇଁ ଭିଡ଼ିଓ ମାନେ ବନେଇବା ପାଇଁ ଚେଷ୍ଟା କରୁଛି। ଆଉ ମାନୁଛି ଟିକେ ମୋତେ ବି ମାନେ ଭିଡ଼ିଓ ଏତେ ଭଲ ହେଇପାରୁନି, କିନ୍ତୁ ଚେଷ୍ଟା କରୁଛି ଆଗକୁ ଭଲ ଭଲ ଭିଡ଼ିଓ ମାନେ ଆପଣଙ୍କ ପାଇଁ ଆଣିବି। ମାନେ ଚାଷ କାମ ପାଇଁ ଯେଉଁ ମାଛ ଚାଷ ହେଉ କି ମାନେ ବତକ ଚାଷ ହେଉ କି କୁକୁଡ଼ା ପାଳନ, ଏଇ ଭିତରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଆଣିବି, ସେଥିପାଇଁ ଆପଣ ନିୟମିତ ମୋ ଭିଡ଼ିଓ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ, କିନ୍ତୁ ଏଇ ଜାଗାକୁ ପୁଣି ଥରେ ଆସିବି, ଆଉ ଏଇଠି ପୁଣି ଗୋଟେ ଭିଡ଼ିଓ ସୁଟିଂ ହେବ, ଆଉ ଏଇ ଜାଗାର ଓନର ସହିତ ସୁଟିଂ ହେବ। ଏଇଠି ଦେଖିବେ ବତକ ସହିତ ମାଛ ଚାଷ ବିଷୟରେ ମୁଁ ଆପଣଙ୍କୁ ପୁଣି ବିବରଣୀ ଦେବି। ରହିଲି।